ভালকৰি দেখন্তু এই দৃশ্যকু এ হেউচি ঢেঙ্কানাল জিলা ভুবন ব্লক অন্তৰ্গত ওৰিঙ্গা বালিসাহি সৰকাৰী উচ্চ প্ৰাথমিক বিদ্যালয়ৰ দৃশ্য বিদ্যালয় পৰিসৰৰে আৱৰ্জনাৰ মদ বোতলৰ সংখ্যা অধিক কেৱল মদ বোতল নহয় বিভিন্ন ব্ৰাণ্ডৰ মদ বোতল সাগক বোতল আৰু সিগাৰেট খোল পৰি যায় আৰু এইসবুক দেখিলে লাগুচি এয়া কোনোসেই বিদ্যালয়ৰ দৃশ্য নহয় বৰং এয়া কেউ নাইট বাৰৰ দৃশ্য তেবে সবুঠাৰু গুৰুত্বপূৰ্ণ কথা হ'ল ৰাতি পাহিলে শহ শহ ছাত্ৰ ছাত্ৰী এঠাকু পাঠ পঢ়িবাক আসুচি আৰু এইসবুক দেখি সাৰিবা পৰে সেমানক মনৰে কি ভাৱনা সৃষ্টি হ'ব তাহা এঠাৰে এক বিৰাট প্ৰশ্নবাচী সৃষ্টি কৰিছে ମୁଁ ଏବେ ଜାଣିବାକୁ ପାଇଲି ଗୋଟେ ଭିଜୁଆଲରୁ ଯେ ଆମର ଓରିଙ୍ଗା ବାଲିସାହିର ସ୍କୁଲରେ ଅନୈତିକ କାର୍ଯ୍ୟ ଚାଲିଛି ଆମର ଅସାମାଜିକ ଯୁବକମାନଙ୍କର ଆଡ୍ରାସ୍ଥଳୀ ପାଲୁଟିଛି ତା ଭିତରୁ ଅନେକ ଆପତ୍ତିଜନକ ଜିନିଷ ମିଳିଛି ମଦ ବୋତଲ ମଧ୍ୟ ଗୁଡ଼ାଏ ମିଳିଛି ତେଣୁ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଦୃଢ଼ ଭାବରେ ଏହି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯାଉ ଯେଉଁ ବ୍ୟକ୍ତିମାନେ ଏଭଳିଆ କାର୍ଯ୍ୟ ଆମର ଗୋଟେ ଶିକ୍ଷା ମନ୍ଦିରରେ କରୁଛନ୍ତି ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ା ହୁଏ ପିଲାମାନଙ୍କ ଭବିଷ୍ୟତ ତିଆରି ହୁଏ ସେଇଭଳିଆ ଜାଗାରେ ଏଇଭଳି କାର୍ଯ୍ୟ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ସେ ଯେପରି ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯେଭଳି ଆଉ ଭବିଷ୍ୟତରେ ଏଭଳି କୌଣସି ବିଦ୍ୟାଳୟରେ ଏ କୁକର୍ମ ହେବ ନାହିଁ ପିଲାମାନଙ୍କ ଉପରେ ନିଶ୍ଚିତ ଭାବରେ ଏହାର କୁପ୍ରଭାବ ପଡ଼ିବ ଏଥିରେ ସନ୍ଦେହ ନାହିଁ ଖାଲି ପିଲାମାନଙ୍କ ଉପରେ ନୁହେଁ ଗୋଟେ କଥା ହେଉଛି ବ୍ୟକ୍ତି ସ୍କୁଲଟା ହେଉଛି ଗୋଟେ ମଣିଷ ତିଆରି କାରଖାନା ମଣିଷ ତିଆରି କାରଖାନାରେ ଯଦି ଏଭଳିଆ ଅସାମାଜିକ କାର୍ଯ୍ୟ ସବୁ ଘଟେ ନିଶ୍ଚିତ ଭାବରେ ସ୍କୁଲ ଉପରେ ପ୍ରଭାବ ପଡ଼ିବ ପିଲା ଉପରେ ପ୍ରଭାବ ପଡ଼ିବ ଏବଂ ତା ସାଙ୍ଗେ ସାଙ୍ଗେ ଶିକ୍ଷକମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ ଶିକ୍ଷକମାନଙ୍କୁ ପ୍ରଭାବ ପଡ଼ିବ ମାନେ ଶିକ୍ଷକମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ତ ରହୁଛନ୍ତି କାହିଁକିନା ସରକାରଙ୍କର ଯେଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ ଚାଲିଛି ଆଉ ଅନ୍ୟାନ୍ୟ ସମାଜର ବିଭିନ୍ନ ବ୍ୟକ୍ତିମାନଙ୍କର ଯେଭଳି ଭାବରେ ପ୍ରଭାବ ଚାଲିଛି ବିଭିନ୍ନ ଅନୁଷ୍ଠାନ ଉପରେ ତେଣୁ ଶିକ୍ଷକମାନେ ଡରିକିରି କିଛି କହୁନଥିବେ ଜାଣୁଥିବେ କିନ୍ତୁ ଡରିକିରି କିଛି କହୁନଥିବେ ତେଣୁ ଏଇଟା କସ୍ମିକାଳେ ସ୍ମରଣୀୟ ନୁହେଁ ମୁଁ ଘୋର ନିନ୍ଦା କରୁଛି ପ୍ରଶାସନକୁ କ'ଣ କହିବେ ସରକାରଙ୍କୁ କ'ଣ କହିବେ ବାବଦରେ ସରକାର ଏ ବାବଦରେ ସଜାଗ ହେବା ଉଚିତ ସାମାଜିକ ଅନୁଷ୍ଠାନମାନେ ସଜାଗ ହେବା ଉଚିତ ବିଶେଷ କରି ଗ୍ରାମବାସୀମାନେ ମଧ୍ୟ ସଜାଗ ହେବା ଉଚିତ ଏଇ ମାନେ ଏଇ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ତେବେ ଏନେଇ ଆମ ପ୍ରତିନିଧି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଭେଟିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ସାମାଜିକ ବ୍ୟକ୍ତିମାନଙ୍କ ଆଡ୍ରାସ୍ଥଳୀ ପାଲଟିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓରିଙ୍ଗା ବାଲିସାହି ବହୁତ ଅଭିଯୋଗ ଆସିବା ପରେ ଆମ ଟିମ୍ ଯାଇ ପହଞ୍ଚିଥିଲା ଓରିଙ୍ଗା ବାଲିସାହି ସ୍କୁଲରେ ଆମେ ସେଠି ଦେଖିବାକୁ ପାଇଲୁ ଯେ ବିଭିନ୍ନ ପ୍ରକାରର ହରେକ ବ୍ରାଣ୍ଡର ମଦ ବୋତଲ ଖଲି ଚୌପତି ପାଉଚ୍ ପାଣି ଓ ବଟଲ୍ ତା ସହିତ ଅଳିଆ ଆବର୍ଜନା କଥା କହିଲେ ବି ନ ସରେ ଏ ସଂକ୍ରାନ୍ତରେ ଆମ ପ୍ରଧାନ ଶିକ୍ଷକ ଦୁଷ୍ମତ କୁମାର ସାହୁଙ୍କୁ ପଚାରି ବୁଝିଥିଲୁ ଦୁଷ୍ମତ କୁମାର ସାହୁ ଆମକୁ ପ୍ରତିକ୍ରିୟା ଦେବାକୁ ମନା କଲେ ଓ ଭିଜୁଆଲ୍ କରିବାକୁ ବି ମନା କରିଥିଲେ ଏଠି ପ୍ରଶ୍ନ ଉଠୁଛି ଏ ଅସାମାଜିକ ବ୍ୟକ୍ତିଙ୍କ ମାନଙ୍କ ପଛରେ ସ୍କୁଲ କର୍ତ୍ତୃପକ୍ଷ ଓ ଗ୍ରାମ କମିଟି ମାନଙ୍କର ହାତ ନାହିଁ ତ କାମାକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ ହେଡ଼ଲାଇନ୍ସ ଓଡ଼ିଶା